बीएलडब्ल्यूଙ୍କ ମୃତ୍ୟୁକୁ ନେଇ ଜୋର ଧରିଲା ରାଜ୍ୟ ରାଜନୀତି। ଚଳିତ ମାସ 16 ତାରିଖ ଦିନ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିପୁରଠାରେ ବିଏଲଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ପକ୍ଷରୁ କୁହାଯାଇଛି ଯେ ମହିଳା ଜଣଙ୍କ ନିଜେ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟା ରୂପ ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। ବିଏଲଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳ ହରିପୁର ପଞ୍ଚାୟତରେ ଭତ୍ତା ବାଣ୍ଟିଥିଲେ। ଗତ 16 ତାରିଖ ଦିନ ସେ ବାଲିଘରି ଗାଁରେ ଭତ୍ତା ବାଣ୍ଟି ସାରି ହରିଦାସପୁର ସରପଞ୍ଚ ସ୍ୱାମୀଙ୍କ ବ୍ୟକ୍ତିଗତ ଗେଷ୍ଟ ହାଉସ୍କୁ ଦିନ ଗୋଟାଏ 30 ସମୟରେ ଯାଇଥିଲେ, କିନ୍ତୁ ସେ ଆଉ ଫେରିନଥିଲେ। ପରେ ଗେଷ୍ଟ ହାଉସ୍ର ଏକ ବାଥରୁମ୍ରୁ ତାଙ୍କର ଝୁଲନ୍ତା ଶବ ମିଳିଥିଲା। ଅଳ୍ପ ବ୍ୟବଧାନ ଭିତରେ କ'ଣ ଏପରି ଘଟଣା ଘଟିଲା ଯେ ସେ ଆତ୍ମହତ୍ୟା କରିବା ଲାଗି ବାଧ୍ୟ ହେଲେ, ତାହା ମୁଁ ଭାବୁଛି ହତ୍ୟାଠୁ ଆହୁରି ବରଂ ଜଘନ୍ୟ ହେବ। କାରଣ ଜଣେ ମହିଳାଙ୍କୁ ଏକା ନେଇ ତାକୁ ଗୋଟିଏ ଜାଗାରେ ରଖି ତାଙ୍କୁ କ'ଣ କି ପ୍ରକାର ଚାପ ପକାଇ ତାଙ୍କୁ ଧର ଆତ୍ମହତ୍ୟା କଲେ, ତାହେଲେ ତାହା ମଧ୍ୟ ମୁଁ ଭାବୁଛି ଆହୁରି ଜଘନ୍ୟ ଅପରାଧ। ଏହି ଘଟଣାକୁ ନେଇ ମୃତକଙ୍କ ସ୍ୱାମୀ କହିଛନ୍ତି ସେ ଆତ୍ମହତ୍ୟା କରିନାହାନ୍ତି, ବରଂ ତାକୁ ମାରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି। ହେଲେ ଏଠି ବିଜେପି ଆହୁରି ମଧ୍ୟ କହିଛି ଯେ ସେହି ଗେଷ୍ଟ ହାଉସ୍ରେ ବିଜେଡ଼ିର ପତାକା ଉଡ଼ୁଥିବା ବେଳେ ବିଜେଡ଼ିର ବହୁ ବରିଷ୍ଠ ନେତା ଓ ମନ୍ତ୍ରୀ ସେହି ଗେଷ୍ଟ ହାଉସ୍କୁ ଯାଆନ୍ତି। ଅନ୍ୟପଟେ ପୋଲିସ ଘଟଣାକୁ ଗୁରୁତ୍ୱ ନଦେଇ ନେତା ମନ୍ତ୍ରୀଙ୍କ କଥାରେ ତଦନ୍ତ କରୁଥିବା ବିଜେପି କହିଛି। ଆହୁରି ମଧ୍ୟ ଏକ ଚାଞ୍ଚଲ୍ୟକର ତଥ୍ୟ ବିଜେପି ଗଣମାଧ୍ୟମକୁ ଦେଇଛି ଯେ ସ୍ମିତା ରାଣୀଙ୍କ ସହ ଗେଷ୍ଟ ହାଉସ୍ରେ ସେହିଦିନ ଗେଷ୍ଟ ହାଉସ୍ର ମାଲିକଙ୍କ ସହ ଦୁଇ ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ଓ ରାମକୋ କମ୍ପାନୀର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ ବୋଲି ରାଜ୍ୟ ବିଜେପି ସୂଚନା ଦେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି କେସ୍କୁ ସିବିଆଇକୁ ହସ୍ତାନ୍ତର କରାଯିବା ସହ ଘଟଣାର ଉପଯୁକ୍ତ ତଦନ୍ତ କରାନଯାଏ ତେବେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିବା ସହ ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛି।